ତୁମମାନଙ୍କୁ ଏ ବାବା ହିମେଶ୍ୱର ପୀଠରେ ସ୍ୱାଗତ। ତମେମାନେ ଏଠିକି ଆସିଥିବାରୁ ତୁମକୁ ମୁଁ ଧନ୍ୟବାଦ ଜଣାଉନି। ତୁମର ସେତିକି ପୁଣ୍ୟବଳ ଯୋଗୁଁ ତମେ ମୋ ସମ୍ମୁଖୀନ ହୋଇପାରିଛ। ନଚେତ୍ ଏଠି ଏତେ କାହାର ସାହସ ନାହିଁ ଯେ ଏ ପୀଠରେ, ସେ ପୁଣି ବାବା ହିମେଶ୍ୱର ପୀଠରେ ସାକ୍ଷାତ ମୋ ଦର୍ଶନ ପାଇବ। ଏ ସମୟରେ ଦୁର୍ଲଭ ନୁହେଁ କାହାର। ସହଜ ସାଧ୍ୟ ମୁଁ କାହାର ବି କରିନାହିଁ। ଯେଉଁ ପ୍ରାଣୀ, ଯେଉଁ ଲୋକ ଅତ୍ୟଧିକ ମାତ୍ରାରେ ପୁଣ୍ୟବଳ ହେଇପାରିବ, ସେ ମୋର ସମ୍ମୁଖୀନ ହୋଇପାରିବ। ନଚେତ୍ ମୁଁ ତାକୁ ସେଇ ମଧ୍ୟରୁ ଧ୍ୱଂସ ବିଧ୍ୱଂସ କରିଦେବି। ମୁଁ ହେଉଛି ବାବା ହିମେଶ୍ୱର, କାଳରୁ ମହାକାଳଠୁ ବି ବହୁତ ବଡ଼ ମହାକାଳ। କାଳ ନା ସ୍ପର୍ଶ କରିପାରିବ, ନା ମହାକାଳ ସ୍ପର୍ଶ କରିପାରିବ। ତାଠୁ ମୁଁ ଉର୍ଦ୍ଧ୍ୱ ରହୁଛି ବାବା ହିମେଶ୍ୱର। ସମସ୍ତ ଦୁରାଚାରୀଠୁ ଆରମ୍ଭ କରି ପାପୀମାନଙ୍କୁ ମୁଁ ଏଇଠୁ ଧ୍ୱଂସ ବିଧ୍ୱଂସ କରିଦେବି। ଇଏ ହେଉଛି ମୋର ପ୍ରତୀକ୍ଷା। ମୁଁ ଅପେକ୍ଷା କରିଛି ଯେ ତୁମେମାନେ ଜୀବନ ଥାଉ ଥାଉ ଯଦି ତୁମେ ଭୁଲ ବି କରିଛ, ତାହେଲେ ଆସି ମୋ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କର। ମୁଁ ଏଇ କ୍ଷଣି ତୁମର ସମସ୍ତ ପାପକୁ ପାପ ଉଦ୍ଧାର କରିଦେବି। ଦିନକର କଥା, ଗୋଟେ ଭକ୍ତ ଅତି ଦୁରାରୋଗ ହେଇ ବହୁତ ବଡ଼ ବିପଦରେ ସମ୍ମୁଖୀନ ହୋଇ କାଳାତିପାତ କରୁଥିଲା। ତାକୁ ରୋଗ ଟୋଟାଲି ସେ ଶରୀରରୁ ଛାଡ଼ି ଯାଉନଥିଲା। ଦିନେ ଆସି ମୋର ଚରଣାଶ୍ରିତ ହୋଇ କହିଲା, "ହେ ବାବା ହିମେଶ୍ୱର, ମୁଁ ତୁମର ଆଶ୍ରିତ। ମୋତେ ଦୁରାରୋଗ୍ୟରୁ ବନ୍ଧନରୁ ମୁକ୍ତ କର।" ତତ୍କ୍ଷଣାତ ତାକୁ ଏକ ଉପନିଷଦ ଦେଲି, ତୁ ଏଇ ସମୟ ପର୍ଯ୍ୟନ୍ତ ପୂଜା ପାଠ କର, ମୋର ଭକ୍ତି ଆରାଧନା କର। ଆଉ ତତ୍କ୍ଷଣାତ ଅତି କ୍ଷୁଦ୍ର ସମୟ ଭିତରେ, 40 ଦିନ ଭିତରେ ସେ ସମସ୍ତ ଦୁରାରୋଗ୍ୟରୁ ମୁକ୍ତ ହୋଇଗଲା। କହିବା ବାହୁଲ୍ୟ ହେଉଛି, ରୋଗ କ'ଣ, ତା ବାପା ଯମ ବି ଯଦି ଗୋଟେ ମୋ ଭକ୍ତ ମୃତ୍ୟୁ ମୁଖରେ ପଡ଼ିଛି, ଯଦି ସେଇ କ୍ଷଣି ମୃତ୍ୟୁ ସମୟରେ ଯଦି ସେ ବାବା ହିମେଶ୍ୱର ନାଁ ଧରିଲା ବା ମୋତେ ସ୍ମରଣ କଲା, ଯମର ଫାଶ ତା ଶରୀର କେବେ ସ୍ପର୍ଶ କରିପାରିବ ନାହିଁ। ଇଏ ହେଉଛି ମୋର ସିଦ୍ଧାନ୍ତ, ଇଏ ହେଉଛି ମୋର ବକ୍ତବ୍ୟ, ଏହା ହେଉଛି ମୋର ପଙ୍କ୍ତି। ଇଏ କଥାକୁ ମନେ ରଖିଥିବ। ଯମର ଫାଶ ତତ୍କ୍ଷଣାତ ଦୁରାରୋଗ ହୋଇପାରିବ, ମୁକ୍ତ ହେଇଯିବ ସେଠୁ। ହେଉଛି ବାବା ହିମେଶ୍ୱରର ଆତ୍ମକାହାଣୀ ନୁହେଁ, ଏଇଟା ସତ୍ୟ କଥା।